ମାଲକାନଗିରି ଜମି କେଳେଙ୍କାରୀ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ତତ୍ତ୍ୱ। ସରକାରୀ ଜମି ଜବରଦଖଲ ପଛରେ ଲ୍ୟାଣ୍ଡ ଜିହାଦର ଭୟଙ୍କର ଷଡ଼ଯନ୍ତ୍ର। ବିଜେଡି ଶାସନରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଧର୍ମ ନାଁରେ ଚକ୍ରାନ୍ତ। ମୋଟୁ ଇସ୍ଲାମନଗର ଲ୍ୟାଣ୍ଡ ଜିହାଦ ପଛରେ କାହାର ହାତ? ଅଭିଯୋଗ, ହାଇଦ୍ରାବାଦରୁ ଲଗାତାର ଆସୁଛନ୍ତି ଅଜଣା ଲୋକ। ଜବରଦଖଲ ଜମିରେ ମଦ୍ରାସା ନିର୍ମାଣ ପାଇଁ ଚାଲିଛି ଯୋଜନା। ପ୍ରାୟ 100 ଏକର ଜଙ୍ଗଲ ଜମିକୁ ଜବରଦଖଲ, ସଂରକ୍ଷିତ ଜଙ୍ଗଲକୁ ବେଆଇନ କବ୍ଜା କରି ରାସ୍ତା, ବଡ଼ ବଡ଼ ପୋଖରୀ, କୋଠା ଓ ଗୋଦାମ ଘର ନିର୍ମାଣ, ପୁରା ଏରିଆକୁ ତାର ବାଡ଼ ଘେରାଇ କରାଯାଇଛି ନିଷେଧାଂଶ। ମାଲକାନଗିରି ଜିଲ୍ଲା ମୋଟୁରେ ହୋଇଥିବା ଏ ଜମି କେଳେଙ୍କାରୀକୁ ନେଇ ହୋଇଛି ସାଂଘାତିକ ଖୁଲାସା। ଅଭିଯୋଗ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହୋଇଛି ଲ୍ୟାଣ୍ଡ ଜିହାଦର ଭୟଙ୍କର ଷଡ଼ଯନ୍ତ୍ର। ଧର୍ମକୁ ଢାଲ କରି ଚାଲିଛି କେଳେଙ୍କାରୀ, ନାଁ ଦିଆଯାଇଛି ଇସ୍ଲାମନଗର। ଏଠାକୁ ହାଇଦ୍ରାବାଦରୁ ନିୟମିତ ଅଜଣା ଲୋକ ଆସୁଛନ୍ତି। ଏତିକି ନୁହେଁ, ଜବରଦଖଲ ଜମିରେ ମଦ୍ରାସା ନିର୍ମାଣ ପାଇଁ ବି ଯୋଜନା ଚାଲିଛି। ମୋଟୁଠୁ 2 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଗୋଟିଏ ଇସ୍ଲାମନଗର ବନାଯାଇଛି। ପାଖାପାଖି 100 ଏକର ଜମିରୁ ସେମାନେ ନେଇ ଇସ୍ଲାମନଗର ବନେଇଛନ୍ତି, ଯେଉଁଠି ବିଲ୍ଡିଂ ହେଇଛି, ଗଭର୍ଣ୍ଣମେଣ୍ଟର ପଇସାରେ ରାସ୍ତା ବି ତିଆରି କରାଯାଇଛି। ପ୍ରତ୍ୟେକ ଦିନ ସେଇଠାରୁ ହାଇଦ୍ରାବାଦରୁ ବହୁ ଲୋକ ସେ ଆସୁଛନ୍ତି ଏବଂ ବହୁ ଲୋକ ଆସି ସେଠୁ ପୁଣି ରିଟର୍ଣ୍ଣ ହେଉଛନ୍ତି। ସେ ଭିତରେ କ'ଣ ଚାଲିଛି? ତେଣୁ ପ୍ରଶାସନକୁ ଅନୁରୋଧ ଯେ ଏମାନଙ୍କର ଏନ୍କ୍ୱାରି କରାଯାଉ। ସରକାରୀ ଜମି ଏବଂ ଜଙ୍ଗଲ ଜମି, ତେଣୁ ଏସବୁ ଯାକୁ ଖାଲି କରାଯାଉ। ବିଗତ ସରକାର ସେମାନଙ୍କୁ ସେ ଯେଉଁ ଅନ୍ୟ ଧର୍ମ ଲୋକମାନେ ହେଡ଼େ କାମ କରନ୍ତି, ତାଙ୍କୁ କେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଅନୁକମ୍ପା ଦେଇ ହେଡ଼େ କାମ କରନ୍ତି ସେଇଟା ତ ଆମେ କହିପାରିବୁନି। ସେଠି ବିଲ୍ଡିଂ ଚାଲିଛି, ମନରେଗାର କାମ ଚାଲିଛି, ପୋଖରୀ ବିଭିନ୍ନ ପ୍ରକାର ସେଠି ଉନ୍ନତିମୂଳକ କାମ ଚାଲିଛି। ତାପରେ ସେଠାକୁ ହାଇଦ୍ରାବାଦର ଲୋକମାନେ ଆସୁଛନ୍ତି, ସେଠି ରହୁଛନ୍ତି, ବିଲ୍ଡିଂ କାମ ଚାଲିଛି। ସେଇଟା ଆଗାମୀ ଭବିଷ୍ୟତରେ କୌଣସି ପ୍ରକାର ଉତ୍ତେଜନା ପ୍ରବଣ ସୃଷ୍ଟି କରିପାରିବନି ତ। 326 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 2-3 କିଲୋମିଟର ଦୂରରେ ହୋଇଛି ଏ ଜଙ୍ଗଲ ଜମି ଜବରଦଖଲ ଆଉ ବେଆଇନ ନିର୍ମାଣ। ଇସ୍ଲାମନଗର ନାଁରେ ଏହି ଲ୍ୟାଣ୍ଡ ଜିହାଦ ପାଇଁ ବିଜେଡି ଶାସନରେ ଦିଆଯାଇଛି ଭରପୁର ପ୍ରୋତ୍ସାହନ ଓ ସହାୟତା। ଜବରଦଖଲ ଜମିକୁ ସଂଯୋଗ ହୋଇଥିବା ଏ ରାସ୍ତା ନରେଗା ଯୋଜନାରେ ନିର୍ମାଣ ହୋଇଛି। ମତ୍ସ୍ୟ ବିଭାଗର ସହାୟତାରେ ପୋଖରୀ ଖୋଳାଯାଇଛି। ଜଳସେଚନ ପାଇଁ ସରକାରୀ ଟଙ୍କାରେ ଉଠା ଜଳସେଚନ ପ୍ରକଳ୍ପ ବି ହୋଇଛି। ଏ କେଳେଙ୍କାରୀ ପଛରେ କେଉଁ କେଉଁ ପ୍ରଶାସନିକ ଅଧିକାରୀ ଓ ବିଜେଡି ନେତାଙ୍କର ହାତ ଅଛି ତାହା ବଡ଼ ପ୍ରଶ୍ନ। କିଏ କେଉଁଠୁ ଏତେ ବଡ଼ ଇଏ ପାଇଲେ ସେମାନେ ଯେ ଗୋଟେ ଫରେଷ୍ଟ ଲ୍ୟାଣ୍ଡକୁ ଅକୁପାଇ କରିକି 50 ଏକର ଜମି ନେଇକି ତା ଉପରେ ଜଣେ ଲୋକ ଇସ୍ଲାମନଗର ବୋଲି ଗୋଟେ ଗାଁ ବନେଇଦେଲେ? ଆଉ ସେଠି କେଉଁ ପ୍ରକାର କାମ ଚାଲିଛି ଯେଉଁଥିପାଇଁ କି ବାହାର ରାଜ୍ୟର ଲୋକ ବି ଆସୁଛନ୍ତି ସେଇଠି? ଆଉ ଏ ବିଗତ ସରକାରରେ ଥିବା ମାନେ ଗତ ଥର ଯେଉଁ ସରକାର ଥିଲା ସେମାନେ କାହିଁକି ତା ପ୍ରତି ଏତେ ପ୍ରୀତି କଲେ ଯେ ତାକୁ ପୁରା 50 ଏକର ଜଙ୍ଗଲ ଦେଇଦେଲେ? ଜଙ୍ଗଲକୁ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ କନ୍ଭରସେସନ୍ ହେଇଛି ବୋଲିକି ମୋତେ ତ ଲାଗୁନି। ଏଇଟା ମାନେ ଗୋଟେ ଲ୍ୟାଣ୍ଡ ସ୍କାମ୍ ହେଲା ଭଳିଆ ଗୋଟେ ହେଇଯାଇଛି, ଆଉ ସେଥିପାଇଁ ପୁରୁଣା ସରକାର ଦାୟୀ। ଦଶକ ଦଶକ ଧରି ମୋଟୁରେ ଚାଲିଛି ଏ ଜମି କେଳେଙ୍କାରୀ, ସବୁ ଜାଣିଛନ୍ତି ସ୍ଥାନୀୟ ରାଜସ୍ୱ ଓ ଜଙ୍ଗଲ ବିଭାଗ ଅଧିକାରୀ, କିନ୍ତୁ ଜବରଦଖଲ ଉଚ୍ଛେଦ ପ୍ରସଙ୍ଗରେ ପରସ୍ପର ଉପରେ ଦୋଷ ଲଦୁଛନ୍ତି ସ୍ଥାନୀୟ ତହସିଲଦାର ଓ ଫରେଷ୍ଟ ରେଞ୍ଜର। ତ ରାସ୍ତାଟି ରିଜର୍ଭ ଫରେଷ୍ଟ ମଧ୍ୟରେ ଅଛି, ଆଉ ସେ ବିଷୟରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସହ ମଧ୍ୟ ଯୋଗାଯୋଗରେ ଥିଲି, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯଦି ଏଭିକ୍ସନ୍ ପାଇଁ କିଛି ଆମ ପାଖକୁ ରିକ୍ୱେଷ୍ଟ ଆସେ ତାହେଲେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। କ'ଣ ଇସ୍ଲାମନଗର ବୋଲି କହୁଛନ୍ତି, ତ ସେମିତି କି ସ୍ପେସିଫିକ ଡିମାର୍କ ହେଇକି ଦିଆ ହେଇନି। ମୁଁ ସେ କଥା ତହସିଲଦାରଙ୍କ ସହିତ କଥା ବି ହଉଥିଲି ଯେ ଜଏଣ୍ଟ ଭେରିଫିକେସନ ଗୋଟେ କରିବା, ଆକ୍ଚୁଆଲି କେତେ ଏରିଆ କୋଉଟା କୋଉ ଯାଇଛି ପ୍ରଶ୍ନ ହେଲା। ଜବରଦଖଲ ଜମିରେ ସରକାରୀ ପ୍ରକଳ୍ପ ହେଲା କେମିତି? ଇସ୍ଲାମନଗର କାର୍ପଟଦାରଙ୍କୁ ସୁରକ୍ଷା ଦେଉଛି କିଏ? କାହିଁକି ଜଙ୍ଗଲ ଜମିରୁ ଜବରଦଖଲ ଉଚ୍ଛେଦ କରୁନାହିଁ ମାଲକାନଗିରି ପ୍ରଶାସନ? କାହା ଚାପରେ ଚୁପ୍ ବସିଛନ୍ତି ସ୍ଥାନୀୟ ରାଜସ୍ୱ ଓ ଜଙ୍ଗଲ ବିଭାଗ ଅଧିକାରୀ? ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।